जी आम दिन सारा दौड़ी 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 आधार जो ये लिंक पाई बोली चाड़ो पाई बोली दिन सारा एपट सेपट आसलु से भात कर से मटन झोल आईले मछफाच आने कौन कर चिकेन तो खाऊ ना आ गरम भात मटन झोल खाऊँ टे बैगन छाणी मुझे खाइबी दही टी आ खाइबी चार्टा बाजला आसिक खाऊँ ये मटन झोल मटन खाऊ मटन खाई दिखे दही आपने देह तो पवन लगे बैगन टे छाणी आसिक बैगन टे छाणी सब कौन खाइ बैगन पसंद ना बिलकुल खाई चिटा लगे खावी सरी कम धंदा सब सरी जाकंद मार्केट जा खाई मो कि करनी कहती गुपचुप आने से कह गुपचुप ना चाह पी अल्प थी डाली चाह से कहल कि ना गुपचुप आगे कौन आण मे खाइबी हाउ आणवी तो से जा देखिए कौन करी मत कि करनी मोपाई बिस्किट जाऊ ना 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 रैबिट टाइम से आईला माने ही लग जीव पलिथिन कंपिटी के रखी दूँ मत भारी पसंद ये रोईदा ही हो आईन तो खाइबे पसंद लाइट तो भूल जो अंधा देख जी सर आसत
ଚାଉଳ ସିଝୁଛି ନା ନାହିଁ, ମୋତେ ଚିଚିଡ଼ା ଲାଗୁନି, ମୋତେ ଭଲ ଲାଗୁନି ଆକ୍ଚୁଆଲି, ମନଟା ବି ବୁଲେଇ ଦେଉଛି, ଭଲ ଲାଗୁନି ମୋତେ ସତ କଥା ଯାହାକି। ଖାଇକି ବାସନ ଧୋଇବା ବି ସବୁ ସରିଗଲା ମୋର, ଆଣିଥିଲି କପଡ଼ାଟା ବି ଥିଲା କାମ କରୁଥିଲି। କୁନି କୁନି ଆଜି ଯେଉଁ ମୋର ଅବସ୍ଥା, ତ ଆଜି ବୁଲି ବୁଲି ଯାହା ହେଇଛି, ଆଉ ମୁଣ୍ଡଟା ଖାଲି କ'ଣ ହେଉଛି ମୋର, ଆଉ ଗତି ମୁକ୍ତି ନାହିଁ ମୁଣ୍ଡଟା ଇଏରେ, ଦିନ ସାରା ଏପଟ ସେପଟ ହେଇ ସବୁ ବୁଲି ବୁଲି ମୁଣ୍ଡ ପୁରା ଫାଟି ହେଉଛି ମୋ, ଥଣ୍ଡା ହେଇଗଲା ମୁଣ୍ଡ ଖାଲି, କ'ଣ ହେଲା ହେଲା ଯେ ମୁଁ ଆଉ କିଛି କଥାବାର୍ତ୍ତା ବି କରିପାରିଲିନି, ସନ୍ଧ୍ୟା ବୋଲି ତ ହେଇଗଲା ଆଉ। ଏଇ ଯେଉଁ ଛେନାରେ ବିରିୟାନୀ ଥିଲେ ଖାଇଲି, ଛେନାରା ବିରିୟାନୀ ଥିଲେ ଖାଇଲି, ଆଉ ତାପରେ କ'ଣ କେଉଁଠୁ କରୁଥିଲି କାମ ବୋଧେ, ତାପରେ ତ ମୁଣ୍ଡ ଯିଏ ଆଖିରେ ପଟେ ହେଲା ଇଏ ହେଲା ଯେ, ଆଉ କିଛି ନାହିଁ, ମୁଣ୍ଡଟା ସାମ୍ପୋ କରିନି କେତେ ହେଲାଣି, ସାମ୍ପୋ କରିକି ତେଲ ମାରିଦେଇଛି, ମୁଣ୍ଡଟା ବହୁତ ବିନ୍ଧା ହେଲାଣି ବହୁତ ସେ କାନ୍ଦୁ କହିଥିଲି ସେ ତାପରେ ତୋମେ ଯାଇ ହଉ, କାମ ଫାମ ସାରି ଟିକିଏ ଆଇଁଷ ସେ ଆଣିକି ଖାଇଲେ ଯେ, ତାକୁ ମାଜି ମାଜି ଶୁଙ୍ଘି ଶୁଙ୍ଘି ମାଜି ମାଜି ମୁଁ ଆକ୍ରାନ୍ତେ, ହଁ ଭୀମାରେ ମାଜି, ସର୍ପରେ ମାଜି, ଜେଲ୍ରେ ମାଜି, ଭୀମ ଜେଲ୍ରେ ଶୁଙ୍ଘି ଶୁଙ୍ଘି ମାଜିବି। ମଟନ୍ଟା ଟିକିଏ ଗ୍ୟାସ୍ ହୁଏନି କି, ବହୁତ ଗ୍ୟାସ୍ ହୁଏ, ସେ କି ମଟନ୍ କିଣି ବହୁତ ଗ୍ୟାସ୍ ବି ହେଉଥିଲା, ସେ କଡ଼େ ତ ଭଲ ଲାଗୁଥିଲା, ଆଇଁଷ ନ ଖାଇବା ଲୋକକୁ ତ ଆହୁରି ଇଏ, ମୁଁ ତ କ'ଣ ଶୁଙ୍ଘି ଶୁଙ୍ଘି ବାସନ ମାଜିବି, ସତ କଥା କିନ୍ତୁ ଯେଉଁ ବାସନ ହେଲେ ବି ଗୁଣ ଲାଗିବ, ଆଉ ମୁଣ୍ଡଟା ଏତେ ସେ ବିନ୍ଧା ହେଉଛି ନା, ମୁଁ ପକଡ଼ କରିପାରୁଛି, ଆମ କଲା ହେଲେ ତେଲ ଟିକିଏ ଗରମ କରି ପକାଇଦେବୁ, ମୁଁ ଇଏ କରିପାରିଲିନି ପକାଇପାରିଲିନି, ଆଉ ମୋତେ କହୁଥିଲା ଆହୁରି ମୁଣ୍ଡ ବିନ୍ଧା ମେଡ଼ିସିନ ରାତିରେ ସକାଳ ହେଇଥିଲେ ସନ୍ଧ୍ୟାବେଳେ ହେଲେ ଆଣିଥିଲା, ମୁଁ ଖାଇବି ମେଡ଼ିସିନ ଖାଇବିନି, ମେଡ଼ିସିନ ଖାଇବ କଷ୍ଟ କିଏ ଖାଇବ ମେଡ଼ିସିନ, ସେ ଯାହା ବି ହଉ, ଆଉ ଦିନ ସାରା ତ ଏପସଟ କରିକି ଗଲା, ଦୌଡ଼ା ଦୌଡ଼ି ଇଏ କରିକି ଏବେ ସେମିତି ମିନିମକର ଆଳୁ ତରକାରୀ କରିଥିଲି, ମୁଁ ମୋର ଖାଇଲି, ସେ ତାଙ୍କର ଖାଇଲି, ତାଙ୍କୁ ଗରମ କରିଦେଲି, ପୋଚାପୋଚି ସବୁ କଲି, ବାସନ ସବୁ ମଜାମଜି କରି ଆଣିଦେଲା, କପଡ଼ାଟା ଥିଲା ତାକୁ ଟିକିଏ ଗରମ ପାଣି କରି ସର୍ପ କରି ଭେଜିଛି, ସକାଳୁ ସଫା କରିବି, ଆଉ ଅସନ ଲାଗିବ ନା ସଫା ହେଇନି, ସେ ଯାହା ବି ହଉ ଗୋଟେ ପ୍ରକାର ହେଇଛି, ଆଉ ନାକ ପୁରା ବନ୍ଦ ହେଇଯାଉଛି ମୋର, ସୋରିଷରେ ଟିକେ ରସୁଣ ଟିକେ ଡବାରେ ଗରମ କରି ରଖିଛି, ଗୋଟେ କୁଟ ରଖିଥିଲି ଖୋଜି ରଖିଥିଲି, ଏଇଠି ଏଇଟା କାନର, ଏଇଟା ଇଏର, ତାକୁ ଟିକେ ମାରିବି ଘସିବି,
ଘଷିଲେ ଥଣ୍ଡା ଛାଡ଼ିବ। ଆପଣମାନଙ୍କୁ କହୁଛି ଏବେ ଭାଇରାଲ ଫିଭର ଆସୁଛି ଆଉ ଥଣ୍ଡା ଫଣ୍ଡା ଏମିତି ହୁଅନ୍ତୁନି। ମୋତେ ତ ଏଇ ଥଣ୍ଡା ଟିକେ ହେଇଗଲା, ଟିକେ ବେଶୀ ଓଦା ଫଦା ହେଲେ ମୋର ଥଣ୍ଡା ଫଣ୍ଡା ହୁଏ ସବୁବେଳେ ନାକ ବର୍ଷ 12 ମାସ ଧୀରେ ଧୀରେ ଥଣ୍ଡା ଟିକେ ବେଶୀ ହୁଏ। ମୁଁ ଟିକେ ରାତିରେ ବାସନ ମଜା ମଜି କପଡ଼ା ଧୁଆଧୁଇ ସବୁ ଚାଲେ ଯେତେ ରାତି ହେବ ନା କାହିଁକି। ମୋ କାମ ପଡ଼ିଥିବ ମାନେ ମୋତେ ନିଦ ହେବନି। ଆଉ ମୁଁ ତ ରାତିରେ ଜାଣିଛନ୍ତି କିଛି ଜିନିଷ ବି ପକାଇକି ମୁଁ ମୋ କାମଟା ଇଏ କରେନି, ଯାହା ହେଲେ କାମ କାମ ସରିକି କରେ, ଯାହା ବି ହେଲେ କାମ ମୋତେ ସରିଗଲେ ମୋତେ ଭଲ ଲାଗେ ଟିକେ। ସେ ଯାହା ବି ହଉ ଆପଣମାନେ କରିବେନି, ଥଣ୍ଡା ହେଉଛି ଦେହ ମୁଣ୍ଡ, ଯେଉଁମାନଙ୍କୁ ସକାଳ ଅଭ୍ୟାସ ହେଉଛି କରିବେ, ସେମିତି କିଛି ନାହିଁ। ହଉ ଠିକ୍ ଅଛି, ଆପଣମାନେ ସମସ୍ତେ ସକାଳୁ ମୋ ବ୍ଲଗ୍ ଦେଖୁଛନ୍ତି, ଯେତେବେଳେ ପାଇଲେ ଦେଖୁଛନ୍ତି, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସସ୍ମିତା ବ୍ଲଗ୍ ଯଦି ଦେଖୁଥାନ୍ତୁ ଘର ପାଇ ଦେଉଥାନ୍ତୁ ଆସିବା ଦେଉଥାନ୍ତୁ। ମୋର ଦେହ କଢ଼ା ହେଉଛି ଖାଲି, ଆଉ ସମସ୍ତେ ଏତିକି କହିବି, ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଆଉ ସମସ୍ତଙ୍କ ପାଇଁ ରାତି ଶୁଭରାତ୍ରି, ସମସ୍ତଙ୍କ ପାଇଁ ଶୁଭ ସକାଳ ନେଇକି ଆସୁ। ମୁଁ କାଲି ଆପଣଙ୍କ ପାଇଁ ଛୋଟିଆ ବ୍ଲଗ୍ ଗୋଟେ ରହୁଛି, ଜୟ ଜଗନ୍ନାଥ ଲଗ।